କୃଷକ ଜାତି ଫିଲ୍ମ ପରିଣତି ଚୋପ୍ରା ଆଜିକାଲି ଅଧିକାଂଶ ସମୟ ସ୍କିନ୍ କେୟାର ସେଣ୍ଟରରେ କାଟୁଛନ୍ତି। ନିକଟରେ ତାଙ୍କ ଅଭିନୀତ ଫିଲ୍ମ ଦ ଗାର୍ଲ ଅନ୍ ଦ ଟ୍ରେନ୍ ନେଟଫ୍ଲିକ୍ସରେ ରିଲିଜ ହୋଇଯାଇଛି। ତାଙ୍କ ଅପକମିଂ ଫିଲ୍ମ ସାଇନା, ଯାହା ବ୍ୟାଡମିଣ୍ଟନ ପ୍ଲେୟାର ସାଇନା ନେହୱାଲଙ୍କ ବାୟୋପିକ୍ ଉପରେ ନିର୍ମିତ ହୋଇଛି, ଏବଂ ସନ୍ଦୀପ ଅର୍ ପିଙ୍କି ଫରାର ନାମକ ଆଉ ଏକ ଫିଲ୍ମ ମୁକ୍ତିଲାଭ ଅପେକ୍ଷାରେ ଅଛି। ଆଜିକାଲି ବହୁତ ସମୟରେ ଅନେକ ଜାଗାକୁ ଟ୍ରାଭେଲ କରୁଛନ୍ତି, କେତେବେଳେ ଫିଲ୍ମ ସୁଟିଂ ପାଇଁ ତ ଆଉ କେତେବେଳେ ସୋସିଆଲ ୱାର୍କ ପାଇଁ। ନିକଟରେ କରୋନା ମହାମାରୀ ସମୟରେ ଅନେକ ଅସହାୟ ବ୍ୟକ୍ତିଙ୍କୁ ନିଜ ଘରକୁ ପଠାଇବାରେ ସାହାଯ୍ୟ କରିଛନ୍ତି। ତାଙ୍କ ସାହାଯ୍ୟକାରୀ ମନୋଭାବକୁ ଆମର ସଲାମ। ଶତ୍ରୁଘ୍ନ ସିହ୍ନାଙ୍କ ସୁକନ୍ୟା ସୋନାକ୍ଷୀ ସିହ୍ନା ଆଜିକାଲି ଅନେକ ସମୟରେ ଏୟାରପୋର୍ଟରେ ଦେଖାଯାଉଛନ୍ତି। ପ୍ରଥମ ସିନେମା ଦବଙ୍ଗରେ ଆକ୍ଟିଂ କରି ବେଷ୍ଟ ଫିମେଲ୍ ଡେବ୍ୟୁଟ୍ ପାଇଁ ପାଇଛନ୍ତି ଫିଲ୍ମ ଫେୟାର ଆୱାର୍ଡ। ଆପଣମାନେ ଜାଣିନଥାଇ ପାରନ୍ତି ଯେ ତାଙ୍କ ୟଲି କ୍ୟାରିୟର ସେ କଷ୍ଟ୍ୟୁମ୍ ଡିଜାଇନର ଭାବେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ପାଇଁ କାମ କରିସାରିଛନ୍ତି। ବାପ୍ ସେ ବେଟା ଜାଦାମାନେ ତାଙ୍କ କ୍ୟାରିୟରରେ ଆହୁରି ଆଗକୁ ଯାଆନ୍ତୁ, ଏହା ହିଁ ଆମ ତରଫରୁ ଶୁଭକାମନା।